ଦେଖିପାରୁଛନ୍ତି ସ୍ମୁଥରେ ସେ ଚାଲୁଛି ଆଉ ହବ ନା ଦେଖନ୍ତୁ ଟିକେ ଏତେ ବଡ଼ ସାପରେ ଦେଖିପାରୁଛୁ କୌଣସି ଫେକ୍ ନାହିଁ ରେ ଭାଇ କଲି ସାପର ଜାଗାକୁ ଏଣ୍ଟ୍ରି କଲି ଯିବା ଚାଲ ସାପ ଦେଖିବା ଓକେ ଷ୍ଟାର୍ଟ ଆଉ ସେ ମୟୂର ଫୟୂର ଅଛନ୍ତି ଖାଆନ୍ତୁ ଆଉ ଯିବା କୋଉ ସାପ ଅଛି ଟିକେ ଦେଖିଦେବା ଦେଖିପାରୁଛନ୍ତି ସେଇଟା ଦେଖିପାରୁଛନ୍ତି ତ ସାପ କେମିତିଟା ବୁଢ଼ା ସାପ ଅଛି ଦେଖିପାରୁଛନ୍ତି ଏଇଟା କି ସାପ ହେଇଥିବ ଏଇଟା ଅଛି କି ନା ଗୋଟେ ଦେଖ ସେ ଦଲିରେ ଦେଖିପାରୁଛନ୍ତି ସେ ଦଲିରେ ଗୋଟେ ଦଲି ସେଇଠି ଗୋଦାଟେ ଅଛନ୍ତି ସାପ ନାଗ ସାପ ଲାଗ ଲମ୍ବା ଲାଗ ବୋଧେ ଦେଖୁଛନ୍ତି ସେଇଠି ସେଇଟା ଦୁଇଟା ପାଖରେ ଆଉ ପାଖରେ କ'ଣ ଏଇଟା ଅଛି ଦେଖିବା ଏଇଟା କଇଁଛ କଇଁଛ ଦେଖିପାରୁଛ କଇଁଛ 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 ଖାଲି ପ୍ରାୟ କଇଁଛ କେଡ଼େ ମଜାରେ ଖେଳୁଛନ୍ତି ଦେଖନ୍ତୁ ଦେଖିପାରୁଛନ୍ତି କଇଁଛ କେଡ଼େ ମଜାରେ ଖେଳୁଛନ୍ତି 1 2 3 ଆଉ ଥିବ ସିଏ ଏତିକି ଅଛି ଦେଖିଲ ଦୃଶ୍ୟଟା ଆଉ କ'ଣ ଅଛି ଭାଇ ଏଇଟା ବଢ଼ିଆ ଲାଗ ଦେଖ ବଢ଼ିଆ ଲାଗ ସେ ଡାଙ୍ଗରେ ଗୁଡ଼େଇ ଦେଖିପାରୁଛ ଦେଖିପାରୁଛ ନା ଦେଖ ଭଲରେ ଦେଖ ଟିକେ ଦେଖ ଲୟ କରିକି ଟିକେ ଦେଖ ଭାଇ ଏତେ ଦୂର ଆସିଛି ମାନେ ଯେମିତି ହେଲେ ନ ଦେଖିଲେ ଭଲ ଲାଗିବ ତରତର ହେଇଗଲେ ଭିଡ଼ିଓ ବନେଇବାର କାରଣ କ'ଣ ରହିବ ହଉ ଚାଲ ଆଉ ଗୋଟେ କ'ଣ ଅଛି ଏପଟେ ସାପ ଦେଖିବ ଏଇଟା ଦେଖ ଏଇଟା କହୁଛନ୍ତି କି ସାପର ନାଁ ମୁଁ ଏବେ ପର୍ଯ୍ୟନ୍ତ ଜାଣିନି କିନ୍ତୁ ରିଏଲି ସାପ ତ ଏଇଟା ପାଣି ଫାଣି ସବୁ ଦିଆ ହେଇଛି ସିଏ ବର୍ତ୍ତମାନ ପାଇଁ ସାପ ନାହିଁ ହେଲେ ଆଉ ଇଆଡ଼େ ସବୁ ଆଉ ବନ୍ଦ ଏଇଟା ଗୋଟେ ଆଉ ଏଇଟା ବି ବନ୍ଦ ନା ଏଇଟା କଇଁଛ ଅଛି ଲାଇଟ୍ ଖାଲି ଜଣେ କଇଁଛ ଏଇଟା କିଏ କଇଁଛ କହିବ ମୁଁ ଜାଣିନି ଏଇଟା ସମୁଦ୍ର କଇଁଛ ଯାକ 7-8ଟା ବଡ଼ ଅଛି 7-8ଟା ହେଲା ଆଉ ଇଆଡ଼େ ତ କିଛି ନାହିଁ ଏଇଟା ହେଲେ ବନ୍ଦ ହେଇଯାଇଛି ଏଇଟା ବନ୍ଦ ଅଛି ଭାଇ ଦେଖରେ ଖେଳୁଛି ମାନେ ଏ ବୁଢ଼ା ସାପ କଟଟା ମାନେ ଗୋଟେ ମଣିଷକୁ ଖାଇଦେବ ମାନେ ମଣିଷକୁ ମରିଦେବ ଏଇ ସାପ ସେମିତିଟା ବୁଝିପାରୁଛନ୍ତି ସାପର ସେତିକି ମାନେ ପାୱାର ଏ ଚିଡ଼ିଆଖାନାରେ ଅଛି ମାନେ ସାପ କ'ଣ ବଡ଼ ଥିବ ଦେଖ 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 ତାଙ୍କୁ ଟିକେ ସାପ ଦେଖ ହେଲା ବୁଝିପାରୁଛନ୍ତି ଆହୁରି ଆଗକୁ କ'ଣ କ'ଣ ସାପ ଅଛି କେଡ଼ା ହେଇକି ଅଛି ଏଇଟା କ'ଣ ସାପର ରାଜ୍ୟ ଆଉ ସେଇଟା ଏମିତି ଦିଆର ଏପଟକୁ ଲୋକ ଆସୁଛନ୍ତି ଏପଟକୁ ଲୋକ ଆସୁଛନ୍ତି ଆଉ ଏପଟକୁ ଲୋକ ଆସୁଛନ୍ତି ଏପଟୁ ଆସିବ ଏପଟୁ ଯିବ ହଉ ଚାଲ ଆହୁରି ସାପ ଯେଉଁ ଅଛି ମୁଁ ସେ ସାପ ଏଇଟା କିଏ ସାପ ଅଛି ଏଇଟା ଅଛି ସମସ୍ତେ ଅନେଇକି ରହିଛନ୍ତି ଦେଖନ୍ତୁ ଦେଖିପାରୁଛନ୍ତି ଅନେଇକି ଅଛନ୍ତି ଦେଖିପାରୁଛ ଭାଇ ଭାଇ ପାଖରେ ଚାଲୁଛି ଦେଖିଲେ ନା ସେଇଟା ଗୋଟେ ଅଛି ଆଉ ଏଇଟା ଗୋଟେ ଚାଲୁଛି ରିଏଲି ସାପ ଭାଇ ମିଷ୍ଟେକ୍ ନାହିଁ ତାର ଦେଖିପାରୁଛନ୍ତି ସ୍ମୁଥରେ ଆଉ ସେ ଚାଲୁଛି ଆଉ ଦୁଇଟା ଏକା ସାପଟେ ଚାଲୁଛି ବେଶୀ କିଛି ନାହିଁ ଆରାମସେ ଏତେ ହାଇଟ୍ ଗୋଟେ ଧାମଣା ବୋଧେ ସେ ତା ପୁଣି ତା ପୂଜା ହେଉଛି ଦୁଇଟା ସାପ କିଛି ରଖା ହେଇଛି ମାନେ କି ଚାଲାକି ଆଗ ନାହିଁ ସାପ ମାନେ ଗୋଟେ ସାଥି ହେଲେ ଦରକାର ସାପ ହେଲେ ଗୋଟେ ସାଥି ଦରକାର
ଏଇଟା ଏ ସାପର ନାଁ ଯାକ ଛୋଟ ମୋଟ ସାପ। ଏଇଟା এই নন্দনকানন বিশেষ କହିଛି ନାହିଁ ଏଇଟା ହେଉଛି ତୁମ ଗିରିବନ୍ଧରେ ରହିଯାଉଛି ସାପ ଫାପ ସବୁ ଦେଖିବା ପାଇଁ ଗୋଟେ ଭିଡ଼ିଓ ନାହିଁ ଦୁଇଟା ଭିଡ଼ିଓ କରି ପକାଉଛି ଭାଇ ଇଏ ପ୍ଲିଜ୍ କରିକି ଦେଖିବି ହେଲା। ଏଇଟା ସାପ ନାହିଁ ହେଲେ ଆଉ ଏଇଟା ବି ନାହିଁ ହେଲେ ଏଇଟା କି ସାପଟା ମରିଯାଇଛି ତାର ଡେଡ୍ ହେଇଯାଇଛି। ଏଇଟା ବି ସହଲା ଇଏ ବି ପୋଲିସ କ'ଣ ଅଛି ଯେ ଆର ଗ୍ଲାସ୍ ଗ୍ଲାସ୍ ଲାଗିକି ଅଛି ଆଉ କିଛି ନାହିଁ। ଆଉ ଦେଖିପାରିଲ ଟୋଟାଲ ଲୋକମାନେ ସେଆଡ଼ୁ ପୁରା ଆସୁଛନ୍ତି ସବୁଆଡ଼େ ଦେଖିପାରୁଥିବେ ସେଇଠୁ ସବୁ ସାପ ଦେଖି ଆସୁଛନ୍ତି ଆଉ ଇଆଡ଼େ ବାହାରିବେ ଆଉ ଦେଖିପାରୁଛନ୍ତି ମୁଁ ବାହାରୁଛି ଆଉ ଇଆଡ଼େ ଆହୁରି ଭଲ ସାପ ଅଛି। ଏଇଟା ଗୋଟେ ଏମିତି ଗେଟ୍ ଅଛି ସେତିକିରେ ସାପ ଏତିକି ଦେଖିଲେ ଆଉ ଏଇଠି ନାହିଁ କି ଏଇଠି ସମସ୍ତେ ଅଛନ୍ତି ସିକ୍ୟୁରିଟି ଫିକ୍ୟୁରିଟି ଜଗିଛନ୍ତି କାରଣ କ'ଣ ଅସୁବିଧା ହେଇପାରେ ସାପ ଫାପ ଆସିକିରି କି କ'ଣ ଭଲ ମନ୍ଦ। ଏଇଠି ବି କିଛି ନାହିଁ ହେଲେ ଦେଖିଲି ଭାଇ ଗୋଟେ ବଢ଼ିଆ ସାପଟେ ଦେଖନ୍ତୁ ପୁରା ମସ୍ତ ପାଖରେ ଅଛି ପାଣି ବି ଯାଇନି ପାଣି ଗଲେ ଆଉ ଦେଖି ହେବ ନା। ଦେଖନ୍ତୁ ଟିକେ ଏତେ ବଡ଼ ସାପରେ ଦେଖିପାରୁଛି କୌଣସି ଫେକ୍ ନାହିଁ ରେ ଭାଇ ଫେକ୍ ସାପ ନାହିଁ ହେଲା କୌଣସି ଫେକ୍ ସାପ ନାହିଁ। ଏଇଟା ଗୋଟେ ମାତ୍ର ବୁଢ଼ା ସାପଟା ଅଛି ଆଉ ତ ଥାଇପାରେ ମୁଁ ଜାଣିନି। ସେପଟୁ ଲୋକମାନେ ସମସ୍ତେ ଆସୁଛନ୍ତି ଏଇଠି ଏମିତି ଦେଖୁଛନ୍ତି ସାପଟା ଦେଖିଲ ଆଉ ଆଗକୁ ଯିବା ଚାଲ ଆହୁରି ଆଗରେ ଅଛି ସେପଟେ ଦେଖିବା ଚାଲ ଚାଲ ଦେଖିପାରୁଛନ୍ତି ମୁଁ ଆସିଥିଲି ଯୋଉଠିକି ଦେଖୁଛି ଏଇଠି କ'ଣ ଅଛି ଏଇଟା କଇଁଆ ଲାଗ କହୁଛନ୍ତି କଇଁଆ ଲାଗ ଇଂଲିଶରେ ଲେଖା ହେଇଛି କି ସାପର ନାଁ ଏଇଟା ଆପଣମାନେ ପଢ଼ିକି ମୋତେ ଜଣାନ୍ତୁ। ଏଇଟା ଲେଖା ହେଇଛି କ'ଣ ଟିକେ ଭଲରେ ଟିକେ ପଢ଼ନ୍ତୁ ତାପରେ ସାପଟା ସେଇଟା ଅଛି ହେଲା। ଆଉ ଗୋଟେ ଦେଖିବା ଚାଲ ଏଇଠି କି ଲାଗ ଯାକ ଅଛି ଦେଖ ଭୟଙ୍କର ଲାଗ ଏଇଟା ପାଣିଟା ମାନେ ସାପମାନଙ୍କ ପାଣିରେ ତାଙ୍କର ବହୁତ ସୁବିଧା ସବୁ କିଛି କରୁଛି ଦେଖୁଛନ୍ତି ସେ ଭିତରେ ଅଛି ସିଏ ବାହାରିନି ହେଲେ ଯେତେବେଳେ ବାହାରିବ କାତି ଫାତି ସବୁ ଛାଡ଼ିଦେଲେ ସାପ ରହୁଛନ୍ତି ତ ଏମିତି କିଛି ଏଇଠି ଦେଖିବାକୁ ମିଳେ ସେପଟେ ସବୁ ଆସୁଛନ୍ତି ଆଉ ଏପଟେ ଛୋଟ ଛୋଟ ସାପ ଯାକ ଅଛି ବୋଧେ ଏଠି ଛୋଟ ଛୋଟ ସାପ ଯାକ ଖାଲି ବୋର୍ଡ଼ଟା ମରା ହେଇଛି ସିନା ଆଉ କାହିଁ ସାପର ଦେଖା ଦୃଶ୍ୟ ନାହିଁ ରିଲ୍ ସାପ ଏଇଠି ମାନେ ଦେଖିବା ପାଇଁ ମିଳୁନି ମୋତେ ହେଲା। ଗୋଟେ ଦେଖିଲା ଛୋଟଟା ଗୋଟେ ସେ ସାଇଡ଼୍ରେ ଆଗେ ଅଛି ଛୋଟ କିଛି ନାହିଁ ଏମିତି ସବୁ ସାପ ଯାହା ଦେଖିବାକୁ ମିଳିଲା ସେମାନେ ସରୁ ସାପ ସେଇ କୋଣରେ ଦେଇକି ପାରୁଛନ୍ତି ସେ କୋଣରେ ଆଉ ଏଇଠି କିଛି ନାହିଁ ରେ ଭାଇ ଏଇଟା ବାହାର ଦୃଶ୍ୟଟା କାହିଁକି ନା ଏଠି ଖାଇବା ଶାନ୍ତି ଲାଗିବ ଆଉ ସମସ୍ତେ ଅଛନ୍ତି ଆଉ ମାମା ଓଡ଼ିଶା हाँ हाँ ब्लॉगर है मैं ओके हाँ ब्लॉगिंग किया है मैं अभी जा रहा है करके आपको हिंदी मालूम हो ओके ओके एमती सापर सिस्टम सरला एबे आउ कौन अच्छी आगू आउ किछि नाय आउ पार्क जीवा पार्क रे मजा नवा देखिया कौन अच्छी ओके।